ପିଲାମାନେ ଦେଖ, ଏଇଠି ଗୋଟେ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଯାଇଛି, ଯେଉଁଟାକି ପ୍ରିଭିୟସ୍ 2023ରୁ 24 ପ୍ରିଭିୟସ୍ର କୋଶ୍ଚିନ୍ ଆମେ ଦେଖିବା, ଯେଉଁଟାକି କ'ଣ ପ୍ରିଭିୟସ୍ର କୋଶ୍ଚିନ୍ ଆମକୁ ସବୁବେଳେ ହେଲ୍ପ କରିଥାଏ। ଠିକ୍ ଅଛି। କେମିତି ହେଲ୍ପ କରିଥାଏ ନା, ପ୍ରିଭିୟସ୍ର କୋଶ୍ଚିନ୍ ଦେଖିଲା ଯେ ଭଲ ରେଜଲ୍ଟ କଲା ସେ। ଠିକ୍ ଅଛି। କାହିଁକି ନା ପ୍ରିଭିୟସ୍ର କୋଶ୍ଚିନ୍ ହିଁ ଦେଖିନି ପିଲାମାନେ ବହୁତ ଭଲ ରେଜଲ୍ଟ କରିଥାନ୍ତି। ପ୍ରିଭିୟସ୍ର କୋଶ୍ଚିନ୍ରୁ ହିଁ ଆସିଥାଏ କୋଶ୍ଚିନ୍। ତ ଆମେ ବେଶୀ ଡେରି କରିବାନି। ତୁମର ତ ରହୁଛି 1 ଘଣ୍ଟା 25 ମାର୍କ। କେମିତି ତୁମେ 25 ମାର୍କ ପୁରା 25ରୁ 25 ପାଇବ, ଠିକ୍ ଅଛି, ତାହା ଆମେ କରିବା। ଠିକ୍ ଅଛି। ଆମେ ପାରିବା, ଆମେ ସମସ୍ତେ ମିଶିକିନି ପାରିବା। ଠିକ୍ ଅଛି। ତ ପ୍ରଥମେ ଦେଖ କ'ଣ ଦେଇଛି ନା, ପ୍ରଥମେ ଦେବ ତୁମର 5 ମାର୍କିଆ, ସରି, 1 ମାର୍କିଆ ପାଞ୍ଚଟି ତ ଦେବ, ତୁମେମାନେ ଜାଣିଛ। ଆଉ 1 ମାର୍କିଆ ତୁମର ତ ଅପସନ୍ ଦେଉନାହିଁ। ଠିକ୍ ଅଛି। ତ ତୁମମାନେ ଅପସନ୍ ତ ନଥିବ। ଯେଉଁମାନେ ଟିକେ 1 ମାର୍କିଆ ଭଲ ଭାବରେ ପଢ଼ିକି ଯାଇଥିବ, ସେଇମାନେ ହିଁ ଭଲ ରେଜଲ୍ଟ କରିପାରିବ। ଠିକ୍ ଅଛି। 1 ମାର୍କିଆ ପାଞ୍ଚଟି ତୁମେ କେମିତି ହେଲେ ବି, ଯେମିତି ହେଲେ ବି ସମସ୍ତେ କରିବ, କାହିଁକିନା ଛାଡ଼ିକିନି କୌଣସି ବି 1 ମାର୍କିଆ ଆଉ 2 ମାର୍କିଆ ଆଉ 3 ମାର୍କିଆ କୌଣସି ଜିନିଷ ଛାଡ଼ିକିନି ଆସିବ ନାହିଁ। ଠିକ୍ ଅଛି। ଆଉ ଗୋଟେ କଥା ମୁଁ ସବୁବେଳେ କହୁଛି, ସମସ୍ତେ ପଏଣ୍ଟ ଦେଇକି ଲେଖିବ। ତ ପ୍ରଥମେ ବେଶୀ କଥା କହିବା ନାହିଁ, ଡେରି କରିବା ନାହିଁ, ତୁମର ଏକ୍ଜାମ୍ ଅଛି। ପ୍ରଥମେ ଦେଖିନିଅ, ଜୀବାଶ୍ମ ଇନ୍ଧନ ହେଉଛି କେଉଁ ଶକ୍ତିର ଉତ୍ସ ବା କେଉଁ ଶକ୍ତିର ଉତ୍ସ ହେଉଛି ଜୀବାଶ୍ମ ଇନ୍ଧନ? ଠିକ୍ ଅଛି। ସେଠି ଲେଖିବ କ'ଣ? ଅପୁନଃ ନବୀକରଣଶୀଳ ସମ୍ପଦ। ଠିକ୍ ଅଛି। ତ ଆନ୍ସର୍ ମଧ୍ୟ ମୁଁ କହିଦେଉଛି, ଆରାମସେ ତୁମେ ଲେଖିକି ରଖିପାରିବ ସର୍ଟ କୋଶ୍ଚିନ୍ର, ଅପୁନଃ ନବୀକରଣଶୀଳ ସମ୍ପଦ। ଠିକ୍ ଅଛି। ଦେନ୍ ତୁମେ ଦେଖ କ'ଣ ଦେଇଛି ନା, ବି ଦେଲା, ଉଦ୍ଭିଦ ଗୁଡ଼ିକ ହେଉଛି ଇକୋସିଷ୍ଟମର ଡ୍ୟାସ୍। ଉଦ୍ଭିଦ ଗୁଡ଼ିକ ହେଉଛି ଇକୋସିଷ୍ଟମର କ'ଣ? ଉତ୍ପାଦକ ମାନେ। ଠିକ୍ ଅଛି। ଉଦ୍ଭିଦ ଗୁଡ଼ିକ ହେଉଛି ଇକୋସିଷ୍ଟମର ଉତ୍ପାଦକ ମାନେ। ଦେନ୍ ଦେଖ, ତମେ ଦେଖ ସି କ'ଣ ଦେଲା ନା, ରିଡ୍ୟୁସ୍ ରୁଷ ଏବଂ ଡ୍ୟାସ୍ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନା ଅଭ୍ୟାସ ପାଇଁ ଫ୍ରେମ୍ କାର୍ଯ୍ୟ ବହୁଳ ଭାବେ ସ୍ୱୀକୃତି ପ୍ରାପ୍ତ। ଠିକ୍ ଅଛି। ତମେ ଏଠି ତମେ କ'ଣ ଲେଖିବ ନା, ରିଡ୍ୟୁସ୍, ରିୟୁଜ୍ ଆଉ ରିସାଇକେଲ୍, ମାନେ ପୁନଃଚକ୍ରଣ। ଠିକ୍ ଅଛି। ଯାହାକୁ କହିଥାଉ କ'ଣ ଆମେ ପୁନଃ ପ୍ରୟୋଗ କରିବା। ବୁଝିପାରୁଛ କି ନାହିଁ? ଆଚ୍ଛା, ତାପରେ ଦେଖ କ'ଣ ଦେଲା ନା, ଡି ଦେଲା, ଦେଖ, ଏପ୍ରିଲ 2023 ପର୍ଯ୍ୟନ୍ତ ଡ୍ୟାସ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସର୍ବାଧିକ ସଂଖ୍ୟକ ଉପଭୋକ୍ତା ଅଛନ୍ତି ବା social media platform has highest number of users till April 2023। ମାନେ 2023 ପର୍ଯ୍ୟନ୍ତ କେଉଁଥିରେ? ଏଇଟା ତ ସମସ୍ତେ ମଧ୍ୟ ୟୁଜ୍ କରୁଛ। ତ ଏଇଠି ଲେଖିବ କ'ଣ? ଫେସବୁକ୍। ଠିକ୍ ଅଛି। ଫେସବୁକ୍ ଲେଖିବ, କାହିଁକି ନା ଏପ୍ରିଲ 2023 ପର୍ଯ୍ୟନ୍ତ ଫେସବୁକ୍ ହିଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସର୍ବାଧିକ ସଂଖ୍ୟକ ଉପଭୋକ୍ତା ଅଛନ୍ତି। ଦେନ୍ ଦେଖ କ'ଣ ଦେଲା, ତ ଲାଷ୍ଟ ଦେଇଦେଲା, ଇ ଦେଇଦେଲା, କ'ଣ ଦେଲା ନା, 2023 ମସିହା ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ଚୀନ ପରେ ଭାରତ କେଉଁ ସ୍ଥିତିରେ ଅଛି? ଭାରତ କେଉଁ ସ୍ଥିତିରେ ଅଛି? ଏଠି ଲେଖିବ କ'ଣ? ଏଠି ଲେଖିବ ସେକେଣ୍ଡ ପୋଜିସନରେ ଅଛି ବା ସେକେଣ୍ଡ ସ୍ଥିତିରେ ଭାରତ ଅଛି। ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହିଦେଉଛି, ଏ ସରିଲା ତୁମର ପ୍ରଥମ 1 ମାର୍କିଆ କୋଶ୍ଚିନ୍। ଯେତେବେଳେ ତୁମେ 2 ମାର୍କ କିମ୍ବା ତୁମେ 5 ମାର୍କ କରିବାକୁ ଯାଉଛ, ସେତେବେଳେ ପଏଣ୍ଟ ଦେଇ ସମସ୍ତେ ଲେଖିବ। I ହଉ, ଡବଲ୍ I ହଉ କିମ୍ବା 1 2 ହଉ। ଠିକ୍ ଅଛି। ଏଇଟା ମୁଁ ସବୁବେଳେ ସବୁ କୋଶ୍ଚିନ୍ରେ ମଧ୍ୟ କହିଛି, ସବୁ ଭିଡ଼ିଓରେ କହୁଛି, ସମସ୍ତେ ପଏଣ୍ଟ ଦେଇ ଲେଖ। ଦେନ୍ ଦେଖ କ'ଣ ଦେଇଛି। ପ୍ରଥମ ଦେଲା 2 ମାର୍କିଆ ତ ତୁମର ଆସିଗଲା। ହାଇଡ୍ରୋସ୍ଫିୟର କ'ଣ? ହାଇଡ୍ରୋସ୍ଫିୟର କାହାକୁ କୁହାଯାଏ? ଦେଖ, ଅକ୍ଷୟ ଶକ୍ତି କ'ଣ? ବାରମ୍ବାର କହୁଛି, ତୁମେମାନେ ଭଲ ଭାବରେ ପ୍ରିଭିୟସ୍ କୋଶ୍ଚିନ୍ ଦେଖିବା ସହିତ PDF ମଧ୍ୟ ଦେଖିକିନି ଯାଇଥିବ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମଧ୍ୟ ଦିଆଯାଇ ତାକୁ ଦେଖି ଯାଇଥିବ। ଯଦି ନ ପାଇବ PDF, ତ ଟେଲିଗ୍ରାମରେ ମୁଁ ପୁନର୍ବାର ମଧ୍ୟ ସେଣ୍ଡ କରିଛି, ସେଠି ଯାଇ ଦେଖିପାରିବ। ତାପରେ 3 ନମ୍ବର ଦେଖ, ଉପକରଣ ପୁନଃବ୍ୟବହାର କ'ଣ? ଉପକରଣ ପୁନଃବ୍ୟବହାର, ଏଇଟା ମୁଁ କହିଥିଲି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୃତ୍ରିମ ବୁଦ୍ଧି କ'ଣ? ଦେନ୍ ଦେଖ, ମାନବ ସ୍ୱାସ୍ଥ୍ୟ ଉପରେ ନୀଳ ଆଲୋକ ପ୍ରଭାବ କ'ଣ? ଦେଖ, ଏ କେମିତି ସବୁ ଆସୁଛି ତୁମର। ଠିକ୍ ଅଛି। ଏଗୁଡ଼ା ତୁମେ ଯଦି ଭଲ ଭାବରେ ପଢ଼ିକି ଯାଇଥିବ, ଇଜିଲି ତୁମେ କରିପାରିବ। ୱାଇଫାଇ ଟେକ୍ନୋଲୋଜି କିପରି କାମ କରେ? ତାପରେ ଦେଖ, ତୁମର ଆସିଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 5 ମାର୍କିଆ। ଆଉ କେହି ବି 5 ମାର୍କ ଛାଡ଼ିକିନି ଆସିବନି। 5 ମାର୍କ ଯଦି ଦୁଇଟା କରୁଛ, ତାହେଲେ ଏଠି ପ୍ଲସ୍ କ'ଣ ହେଇଯିବ ନା, 10 ମାର୍କ ତୁମକୁ ଦିଆଯିବ। ବୁଝିପାରୁଛ କି ନାହିଁ? ଆଉ ପଏଣ୍ଟ ଦେଇ ଯଦି ଲେଖୁଛ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ପଏଣ୍ଟ ଦେଇ ଲେଖିବ। ପ୍ରଥମେ ଦେଖ କ'ଣ ଦେଲା ନା, ପରିବେଶ ସମ୍ବଳ କ'ଣ? ପରିବେଶ ସମ୍ବଳ। ଆମ ପ୍ରକୃତିରୁ ମିଳୁଥିବା ବିଭିନ୍ନ ପ୍ରକାର ପରିବେଶ ସମ୍ବଳ ବ୍ୟାଖ୍ୟା କର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, VVI ବାରମ୍ବାର ମଧ୍ୟ ଆସିଥାଏ, ଦେଖିକିନି ଯାଇଥିବ। ଦେନ୍ ଦେଖ କ'ଣ ଦେଲା, ସବୁଜ ପ୍ରଯୁକ୍ତି ବିଦ୍ୟା କ'ଣ? ଗ୍ରୀନ୍ ଟେକ୍ନୋଲୋଜି ବିଭିନ୍ନ ପ୍ରୟୋଗକୁ ବ୍ୟାଖ୍ୟା କର। ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁଗୁଡ଼ା ସବୁ ଦଉଛି, ତାକୁ ଭଲ ଭାବରେ ଦେଖିକିନି ଯାଇଥାଅ, ବାରମ୍ବାର ମୁଁ କହୁଛି। ତାପରେ ଦେଖ କ'ଣ ଦେଲା ନା, ଗ୍ୟାଜେଟ୍ ଏବଂ ମେସିନ୍ ବ୍ୟବହାର ନୈତିକତା ବର୍ଣ୍ଣନା କର। ଗ୍ୟାଜେଟ୍ ଓ ମେସିନ୍ ବ୍ୟବହାର ନୈତିକତା ବର୍ଣ୍ଣନା, ଏଇଟା ମଧ୍ୟ ମୁଁ କହିଥିଲି। ଯେଉଁମାନେ ଦେଖିଥିବେ ପ୍ରଥମରୁ ଭିଡ଼ିଓ, ସେମାନେ ଜାଣିଥିବେ, ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି। ତାପରେ ଦେଖ, ସାଇବର ନୈତିକତା ବା ସାଇବର ଇଥିକ୍ସ ନୈତିକତା, ହ୍ୟାକିଂ ଗୁରୁତ୍ୱ ବର୍ଣ୍ଣନା କର। ହେଲା, ଇମ୍ପୋର୍ଟାଣ୍ଟ ଅଫ୍ ଇଥିକାଲ୍ ହ୍ୟାକିଂ, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏସବୁ ତୁମର ଥିଲା କ'ଣ ପ୍ରିଭିୟସ୍ କୋଶ୍ଚିନ୍। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଏଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।